ମୁଁ ପ୍ରଶାନ୍ତ କୁମାର ନନ୍ଦ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ଭକ୍ତିପୂତ ନିବେଦନ ଅର୍ପଣ କରି ପାଠ କରିବାକୁ ଯାଉଛି। କବିତାର ନାମ ବର୍ଷାକାଳ। ଆବୃତ୍ତି କରିବାକୁ ଯାଉଛି। ବର୍ଷାକାଳ। ଅବନୀ ବକ୍ଷରେ ପ୍ରକୃତି ହୁଆଇଁ ସଜ୍ଜିତ, ଷଡ଼ ଋତୁମାନ ବିଭିନ୍ନ କାର୍ଯ୍ୟରେ ନିହିତ। ଗ୍ରୀଷ୍ମ ବର୍ଷା ଶରତ ହେମନ୍ତ ଋତୁକ ଶେଷେ, ତାପରେ ଶୀତ ଆଉ ବସନ୍ତ ଆଦି ପ୍ରକାଶେ। କ୍ରମେ ଶେଷ ହୋଇଲା ଆସି ଦେଖ ଗ୍ରୀଷ୍ମକାଳ, ଏବେ ଆଗମନ ମରତେ ଘୋର ବର୍ଷା କାଳ। ଦିବସ ଦିଶେ ଅଦୃଶ୍ୟ ଭାନୁ ନିଶାସନ, ସଦା ବରଷା ଜଳ ପତନ ମହିମଣ୍ଡଳେ ପତନ। କି ରମଣୀୟ ଦିଶିଲା ସତେ ସ୍ୱର୍ଗ ଭୁବନ, ବିଜୁଳି ସଙ୍ଗେ କୁଳିଶ ଶବଦ ଘନ ଘନ। ଅତି ଚକିତ ହୋଇଲା ସମଗ୍ର ଜଗତ, ଶୁଣି କାତର ଜନେ ରହିଥାନ୍ତି ତୋଷଚିତ। ବର୍ଷା ଋତୁ ଆଗମନେ ଜନଗଣ ମୋହିତ, ଭେକ ଡାହୁକ ବୋବାଇକି କରନ୍ତି ସ୍ୱାଗତ। ନଦୀ ନିର୍ଝର ବନ୍ୟା ପ୍ଲାବନ ଆସେ ଗହଳ, କୂଳ ଲଙ୍ଘି ଚାଷବାସ ନଷ୍ଟ କରେ ପ୍ରବଳ। ବନ୍ୟା ସ୍ରୋତ ନାରଖାର ପଥପ୍ରାନ୍ତ ବିଶେଷ, ଜନଯାନ ଗମନରେ ବାଧା ହୁଏ ଅଶେଷ। ଦୀର୍ଘିକା ସରସୀ ଉଛୁଳେ ସେ ମହାସଲିଳ, କଚ୍ଛପ ମତ୍ସ୍ୟ କ୍ରୀଡ଼ନ୍ତି ଏବେ ହୋଇ ଆକୁଳ। ପ୍ରଗାଢ଼ ସାହସ ବାନ୍ଧିକି ମନରେ ନାଉରି, ନୌକା ବାହି ନଦୀ ବଢ଼ି ପାର ହୁଏ ସେପାରି। ପଡ଼ିଆ ଭିତେ ପାଦ ଚାପି ଚାଲନ୍ତି ପଥିକ, ଗତିପଥ ଖସଡ଼ାରେ ଲାଗେ ଶଙ୍କା ଅଧିକ। ଗଗନେ ଅଦୃଶ୍ୟ ଭାନୁ ହୁଅନ୍ତି ତ ଏକାଳେ, ବୀର ବିଚ୍ଛେଦ ଘଟେ କୋକ ପକ୍ଷୀଙ୍କ ଦଳେ। ମୟୂର ମୟୂରୀ ଉଲ୍ଲାସେ ଗିରିଶିଖେ ରହି, ନୃତ୍ୟ କରନ୍ତି ଦିନସାରା କଳାମେଘ ଚାହିଁ। ଛତୁ ସବୁ ଫୁଟି ଅଛି ପଥପ୍ରାନ୍ତେ ବହଳ, ରାଜାର ଛତ୍ରପ୍ରାୟ ଦିଶେ ଶୋଭାମୟୀ ତଳ। ଆନନ୍ଦେ ବାଳ ଭାସନ୍ତି କାଗଜ ଡଙ୍ଗା କରି, ଧୀବର ବଣ ମୀନ ଧରନ୍ତି ଜାଲକୁ ଧରି। ବର୍ଷା ଋତୁ ଅନ୍ତେ ପକ୍ଷୀ ଦେଖିଣ ନିର୍ମଳ ଆକାଶ, ଆହାର ନିମନ୍ତେ ବାହାରେ ସେ ହୋଇଣ ଶେଷ ତୋଷ। ଅରୁଣ କିରଣ ସଞ୍ଚାର ଏମହି ମଣ୍ଡଳେ, ଫୁଟଇ କୁମୁଦ କମଳ ସରସିର ଜଳେ। ମଲ୍ଲି ମାଳତୀ କରବୀ ପୁଷ୍ପ ଫୁଟେ ଏକାଳେ, ଦେଖରେ ଆହାକି ଶୋଭାରସି ଅବନୀ ସ୍ଥଳେ। ବିବିଧ ଫଳ ପୁଷ୍ପରେ ଭରିଯାଏ ମହୀରେ, ନୀଳିମା ରଙ୍ଗୀୟ ଶୋଭା ପାଏ ଆମର ଧରାରେ। ଷଡ଼ ଋତୁ ମାନଙ୍କ ମଧ୍ୟରେ ଏହି ଋତୁ ସାର, ଶସ୍ୟ ଶ୍ୟାମଳା କ୍ଷେତ୍ର ଭବେ ହେଲା ଭରପୁର। ଅଶେଷ ପରବ ପଡ଼ଇ ବର୍ଷା ଋତୁରେ, ପାଳନ୍ତି ମଫସଲରେ ଜନ ଅତି ଆଦରେ। ଗୁଣ୍ଡିଚା ରାକ୍ଷୀ ପୂର୍ଣ୍ଣିମା ଆଉ ଝୁଲଣ ଜାତ, ମହା ଆନନ୍ଦରେ ଉତ୍ସବ ପାଳନ୍ତି ଜଗତ। ବାସ୍ତବିକ ବର୍ଷାକାଳୀନ ଦୃଶ୍ୟ ମନୋହର, ଏ ସମୟ ମନୁଷ୍ୟ କୃଷି କାର୍ଯ୍ୟରେ ଆତୁର। ଏହାର ସାରାଂଶ ହେଉଛି, ଧରଣୀ ଉପରେ ପ୍ରକୃତିରେ ସଜ ହୁଏ 6 ଋତୁରେ ବିଭିନ୍ନ କାର୍ଯ୍ୟ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ ଇତ୍ୟାଦି। ଗ୍ରୀଷ୍ମ ପରେ ବର୍ଷା ଆସେ। ଦିନ ରାତି ପରେ ଦିଶେ। ବିଜୁଳି ସହ ଘଡ଼ଘଡ଼ି ହୁଏ। ବେଙ୍ଗ ଡାହୁକ ବୋବାନ୍ତି। ନଦୀ ଝରଣାରେ ବନ୍ୟା ଆସେ। ଗଡ଼ିଆ ପୋଖରୀ ପରି ଉଠେ। କଇଁଛ ମାଛ ଖେଳନ୍ତି। ମୟୂର ମୟୂରୀ ପାହାଡ଼ ଉପରେ ନାଚ କରନ୍ତି। ପିଲା ଡଙ୍ଗା ଭସାନ୍ତି। ମଲ୍ଲି ମାଳତୀ ଫୁଲ ଫୁଟେ। ଶସ୍ୟ କ୍ଷେତ୍ରରେ ଭରପୁର ହୁଏ। ଗୁଣ୍ଡିଚା ରାକ୍ଷୀ ପୂର୍ଣ୍ଣିମା ଆନନ୍ଦରେ ପାଳନ କରନ୍ତି। ବାସ୍ତବିକ ବର୍ଷା ଋତୁ ଦୃଶ୍ୟ ମନୋହର। ଯଦି ମୋ କବିତା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ କବିତାରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।